କଳିଯୁଗର ପାଞ୍ଚଟି ଏପରି ସତ୍ୟ, ଯାହା ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ହିଁ କହିସାରିଛନ୍ତି। ଏକଦା ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ଜଙ୍ଗଲକୁ ପଠାଇଲେ ଏବଂ ଫେରି ଆସିବା ପରେ ସେମାନଙ୍କୁ ପ୍ରଶ୍ନ କଲେ। ପ୍ରଥମେ ଯୁଧିଷ୍ଠିରଙ୍କୁ ପଚାରିଲେ, "ତୁମେ ଜଙ୍ଗଲରେ କଣ ଦେଖିଲ?" ଯୁଧିଷ୍ଠିର ଉତ୍ତର ଦେଲେ କି ସେ ଦୁଇ ଶୁଣ୍ଡ ଥିବା ଏକ ହାତୀ ଦେଖିଲେ। ସେତେବେଳେ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ବି ଏହିଭଳି ଲୋକ ରହିବେ, ଯିଏ ଦୁଇ ପଟୁ ଶୋଷଣ କରିବାକୁ ଚେଷ୍ଟା କରିବେ, କହିବେ କିଛି ଏବଂ କରିବେ କିଛି। ତାପରେ ଅର୍ଜୁନ କହିଲେ, "ମୁଁ ଏକ ପକ୍ଷୀ ଦେଖିଲି, ଯାହାର ପଙ୍ଖରେ ତ ବେଦ ଲେଖା ହେଇଛି, କିନ୍ତୁ ସେ ମାଂସ ଖାଉଥିଲା।" ସେତେବେଳେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଠିକ ଏହିପରି ଲୋକ ରହିବେ, ଯେଉଁମାନେ ବଡ ବିଦ୍ୱାନ ହୋଇଥିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସଙ୍କ ଭଳି ହୋଇଥିବ। ଭୀମ କହିଲେ, "ମୁଁ ଦେଖିଲି କି ଗୋଟିଏ ଗାଈ ତାର ବାଛୁରୀକି ଏତେ ଚାଟୁଥିଲା ଯେ ସେ ବାଛୁରୀଟି ଲହୁ ଲୁହାଣ ହେଇଯାଉଥିଲା।" ସେହି ସମୟରେ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ବି ମା ମାନଙ୍କର ନିଜ ସନ୍ତାନଙ୍କ ପ୍ରତି ମମତା ଏତେ ଅଧିକା ରହିବ କି ତାଙ୍କୁ ବିକାଶ କରିବାର ସୁଯୋଗ ହିଁ ମିଳିବ ନାହିଁ। ସହଦେବ କହିଲେ କି ମୁଁ ସାତଟି କୂଅ ମଧ୍ୟରେ ଏକ ଶୁଖିଲା କୂଅ ଦେଖିଲି। ଏଥିରେ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ଲୋକମାନେ ଫାଲତୁ ଜିନିଷରେ ନିଜର ପଇସା ବର୍ବାଦ କରିଦେବେ, କିନ୍ତୁ ଏହା ଦେଖିବେ ବି ନାହିଁ କି ଆଖପାଖରେ କେହି ଭୋକରେ ମରୁଛନ୍ତି। ନକୁଳ କହିଲେ କି ମୁଁ ଏକ ବିଶାଳ ପଥର ଦେଖିଲି, ଯାହା ପାହାଡରୁ ଖସି ସବୁ ବଡ ବଡ ଗଛ ଡାଳକୁ ଭାଙ୍ଗି ଆଗକୁ ବଢୁଥିଲା, କିନ୍ତୁ ପଥରଟି ଏକ ଛୋଟ ଗଛ ଆଗରେ ଆସି ରହିଗଲା। ଏହା ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଲୋକଙ୍କର ଜୀବନ ମଧ୍ୟ ଏହିପରି ହିଁ ପତନ ଘଟିବ, କିନ୍ତୁ ହରିନାମର ଏହି ଛୋଟ ଶବ୍ଦ ସେହି ପତନକୁ ବଞ୍ଚାଇ ପାରିବ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀ ହରି ନିଶ୍ଚୟ ଲେଖ।